ଧର୍ମଗଡ଼ଠାରେ ଥିବା ହରେକୃଷ୍ଣ ପଣ୍ଡ କମ୍ପ୍ଲେକ୍ସରେ ଲାବାନ୍ୟ ନାୟକ ନାମକ ଜଣେ ବ୍ୟକ୍ତି ଦରଦୀ ଟେଲର ଦୋକାନ କରି ନିଜ ପରିବାର ପୋଷିବା ସହିତ ଅନ୍ୟ ତିନି ଜଣ ପିଲା ରଖି ତାଙ୍କୁ ମଧ୍ୟ ଅର୍ଥ ଉପାର୍ଜନର ପନ୍ଥା ଶିଖାଉଥିଲେ ଓ ସେମାନେ ଏହି ଦରଜୀ ଟେଲର ଦୋକାନରେ ବିଭିନ୍ନ ପ୍ରକାର ପ୍ୟାଣ୍ଟ ସାର୍ଟ ବ୍ଲାଉଜ ଇତ୍ୟାଦି ସିଲାଇ ନିଜ ନିଜ ପରିବାରକୁ ପୋଷୁଥିଲେ। କିନ୍ତୁ ଆଜି ରାତିରେ କୌଣସି କାରଣରୁ ଦରଦୀ ଟେଲର ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଦୋକାନରେ ଲୋକେ ତିଆରି ପାଇଁ ଦେଇଥିବା 500ରୁ ଉର୍ଦ୍ଧ୍ୱ ଲୋକଙ୍କର ବିଭିନ୍ନ ପ୍ରକାର ଡ୍ରେସ୍ ସହିତ ସବୁ ସିଲାଇ ମେସିନ୍ ପୋଡ଼ି ପାଉଁଶ ହୋଇଯାଇଛି। ଆଜି ସକାଳୁ ଦୋକାନର ମାଲିକ ଲାବାନ୍ୟ ନାୟକ ଦୋକାନ ଖୋଲିବା ପାଇଁ ସଟର ଖୋଲି ଦେଖିଲା ବେଳକୁ ତାଙ୍କର ହୋସ୍ ଉଡ଼ିଯାଇଥିଲା। ଏ ପରିସ୍ଥିତିରେ ଦୋକାନ ମାଲିକ ମୁଣ୍ଡରେ ଚିନ୍ତା ପଶିଯାଇଥିବା ଆମ ପ୍ରତିନିଧି ଆଗରେ ପ୍ରକାଶ କରିଛନ୍ତି। ସେ ଏବେ ନିରୁପାୟ, କିଭଳି ଭାବେ ଲୋକେ ତିଆରି ପାଇଁ ଦେଇଥିବା ଡ୍ରେସ୍ ବାବଦକୁ ନେଇ ବୁଝାଇବେ ଚିନ୍ତାର କାରଣ ହୋଇଛି ଓ ସେ ଜଣେ ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବାରୁ କିପରି ଭାବରେ ନିଜ ପରିବାରର ଭରଣ ପୋଷଣ କରିବେ ତାଙ୍କୁ ଚିନ୍ତା ଘାରୁଥିବା ପ୍ରକାଶ କରିଛନ୍ତି। ଏହି ଅଗ୍ନିକାଣ୍ଡରେ ପାଖାପାଖି 2 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିବାର ଅନୁମାନ କରାଯାଉଛି। ତେଣୁ ଜିଲ୍ଲା ପ୍ରଶାସନ ଓ ତଥା ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଦୋକାନ ପୋଡ଼ିଯାଇଥିବା କ୍ଷୟକ୍ଷତି ଥିବାକୁ ନେଇ କିଛି ଆର୍ଥିକ ସହଯୋଗ କଲେ ପୁଣି ଦୋକାନକୁ ସଜାଡ଼ିବା ସହିତ ନୂଆ ନୂଆ ଦର୍ଜି ଟେଲର ସିଲାଇ ମେସିନ୍ କିଣି ତାଙ୍କ ପରିବାରକୁ ଭୋକିଲା ପେଟରେ ଦାନା ଯୋଗାଡ଼ କରିପାରିବେ ବୋଲି ଖୋଦ ଦୋକାନ ମାଲିକ ଲାବାନ୍ୟ ପ୍ରଶାସନକୁ ଦାବି କରିଛନ୍ତି। ତମର ନାଁ କେ ନା? ମୋର ନାଁ ଲାବାନ୍ୟ ଭାଇ। ଇ ଯେନ୍ ଟେଲର ଦୋକାନ ନାଁ କେ ନା? ଲକି ଟେଲର। ଇ ଯେନ୍ ଘର ଜଲି ଯାଇଛେ ଏଇଟା କେତେବେଳେ ତମେ ଦେଖଲ ଆରି କେନ୍ତା କେନା ଜଲିଛେ କିଛି ଜାଣିଛ କେ? ସେ ବିଷୟରେ କହ ତ। ଆଚ୍ଛା, କେତେ ପରା କ୍ଷୟକ୍ଷତି ହେଇଛେ? 2 ଲକ୍ଷ ଟଙ୍କାର ପୁରା ସାମାନ ଜଲିକିନା ପୁରା ଭସ୍ମି ଉତାଇଛି ନାଇଁ କେ? କାଣା ଦାବି କରବେ ସରକାରକେ? ଏଇଟା କିଣିକରି କାଣା ଦାବି କରବେ? କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟ ରଞ୍ଜନ ନାୟକଙ୍କ ରିପୋର୍ଟ, AKN News।